ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ରାଜନୀତି କ'ଣ। What is politics? Olympic କ୍ରୀଡ଼ା, ରାଜନୀତି ଓ ଗଣତନ୍ତ୍ର ବିଶ୍ୱବାସୀଙ୍କ ନିମନ୍ତେ ପ୍ରାଚୀନ ଗ୍ରୀକ୍ ଦେଶର ଜନପ୍ରିୟ ଅବଦାନ ବୋଲି ବିବେଚନା କରାଯାଏ। ଉଭୟ ରାଜନୀତି ଓ ରାଜନୀତି ବିଜ୍ଞାନ ଗ୍ରୀକ୍ ଶବ୍ଦ ପୋଲିସ୍ରୁ ସୃଷ୍ଟି ହୋଇଥିବା ସ୍ୱୀକାର କରାଯାଇଛି। ପୋଲିସ୍ ଶବ୍ଦର ଅର୍ଥ ହେଲା ନଗର ରାଷ୍ଟ୍ର ବା ନଗର ରାଜ୍ୟ। ପ୍ରାଚୀନ ଗ୍ରୀସ୍ ଦେଶର ଅନେକ ଗୁଡ଼ିଏ ନଗର ଥିଲାବେଳେ ସେଗୁଡ଼ିକର ମଧ୍ୟ ନିଜସ୍ୱ ଶାସନ ବ୍ୟବସ୍ଥା ଥିଲା। ତେଣୁ ପ୍ରତ୍ୟେକ ନଗର ଏକ ରାଷ୍ଟ୍ରର ମାନ୍ୟତା ଲାଭ କରି ନଗର ରାଷ୍ଟ୍ର ରୂପେ ପରିଚିତ ହୋଇଥିଲା। ନଗର ରାଷ୍ଟ୍ରଗୁଡ଼ିକ ଆୟତନ ଓ ଜନସଂଖ୍ୟା ଦୃଷ୍ଟିରୁ କ୍ଷୁଦ୍ର ଥିଲେ। ଏଥେନସ୍ ଓ ସ୍ପାର୍ଟା ଭଳି ନଗର ରାଷ୍ଟ୍ରମାନେ ଖୁବ୍ ପ୍ରସିଦ୍ଧ ଲାଭ କରିଥିଲେ। ନଗର ରାଷ୍ଟ୍ରର ଅଧିବାସୀମାନଙ୍କୁ ନାଗରିକ କୁହାଯାଉଥିଲା। ନାଗରିକମାନେ ପ୍ରତ୍ୟକ୍ଷ ଭାବେ ମିଳିତ ହୋଇ ଶାସନ ସମ୍ପର୍କୀୟ ରାଜ୍ୟର ନୀତି ନିର୍ଦ୍ଧାରଣ କରୁଥିବାରୁ ସେମାନଙ୍କର ସେହି କାର୍ଯ୍ୟକୁ ରାଜନୀତି ଆଖ୍ୟା ଦିଆଯାଉଥିଲା। ଏହାପରେ ରାଜନୀତି ସମ୍ପର୍କରେ ସାଧାରଣରେ ଏକ ଭିନ୍ନ ଓ ନକାରାତ୍ମକ ଧାରଣା ଦେଖିବାକୁ ମିଳେ। ରାଜନେତାମାନେ ଏହାକୁ ଜନସେବା ଓ ଦେଶସେବା କରୁଥିବା ବେଳେ ଅନ୍ୟମାନେ ଏହାକୁ କାରସାଦି, କୂଟକୌଶଳପୂର୍ଣ୍ଣ, ଛନ୍ଦକପଟଯୁକ୍ତ ଉପାୟ ରୂପେ ଦେଖନ୍ତି, ଯାହା ନିହାତି ସ୍ୱାର୍ଥ, ମନ୍ଦ ଉଦ୍ଦେଶ୍ୟ ଅଥବା ଅନୈତିକ ରୂପେ ଉଚ୍ଚ ଅଭିଳାଷ ପୂରଣ ନିମନ୍ତେ ପ୍ରୟୋଗ କରାଯାଏ। ସଚାରତାରେ ରାଜନେତାମାନଙ୍କ ଅଭିସନ୍ଧିମୂଳକ କାର୍ଯ୍ୟକୁ ରାଜନୀତି କୁହାଯାଏ, ଯେଉଁଥିରେ ରହିଛି ବଳ ବଦଳ କରିବା, ବିରାଟ ଫମ୍ପା ଓ ମିଥ୍ୟା ପ୍ରସ୍ତୁତି ଦେବା, ନିର୍ଦ୍ଦୟ ଭାବେ ନିଜର ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସ୍ୱାର୍ଥ ସାଧନ କରିବା, କପଟାଚାରର ଆଶ୍ରୟ ନେବା ଏବଂ ସ୍ୱାର୍ଥ ହାସଲ ନିମନ୍ତେ ଦୁର୍ନୀତି ଓ ଅପରାଧ କରିବାକୁ ପଛାଇବା ନାହିଁ ବୋଲି ଏମିତି କିଛି ରହିଛି। କେବଳ ରାଜନେତା ନୁହେଁ, ସରକାର କର୍ମଚାରୀ, ବ୍ୟବସାୟୀ ସମେତ ବିଭିନ୍ନ ପେଶାର ଲୋକ ଓ ସାଧାରଣ ନେତା ମଧ୍ୟ ରାଜନୀତି ଶବ୍ଦର ଏପରି ନକାରାତ୍ମକ ଅର୍ଥ ଦ୍ୱାରା ବିଶେଷ ଭାବେ ଆକ୍ରାନ୍ତ ଅଟନ୍ତି। ପିତାଙ୍କ ସରକାରୀ ପଦବୀକୁ ଆଳ କରି ପୁତ୍ର ଫାଇଦା ହାସଲ କରିବା, ଲାଞ୍ଚ ଦେଇ ସରକାରୀ ଅନୁଗ୍ରହ ଓ ପୁରସ୍କାର ହାସଲ କରିବା, ଚାପ ସୃଷ୍ଟି କରି କ୍ରିକେଟ ବଦଳରେ ଖେଳିବା ଅଥବା ସିନେମାରେ ଅଭିନୟ କରିବା, ଅପମିଶ୍ରିତ ମିଶ୍ରଣ ଅଥବା ସଙ୍କଟଜନିତ କୃତ୍ରିମ ଦରବୃଦ୍ଧି ଦ୍ୱାରା ଅତ୍ୟଧିକ ବ୍ୟବସାୟିକ ଫାଇଦା, ବିଚାର ପ୍ରତି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା ବିଚାରଧାରା ପ୍ରତି କୋହଳ ଭାବ ପ୍ରକାଶ କରିବା, ଏମିତି କିଛି ରହିଛି ରାଜନୀତିର ସକାରାତ୍ମକ ଚିନ୍ତାଧାରା। ଏହାପରେ ତୁମର ମନ୍ଦିରରେ ପୂଜା କରିବା ଆଦିକୁ ମଧ୍ୟ ଜନସାଧାରଣ ରାଜନୀତି ରୂପେ ବିବେଚନା କରନ୍ତି, ଯାହା ପ୍ରକୃତରେ ହୀନ ଓ ନୀଚ, କୁତ୍ସିତ ବା କଦର୍ଯ୍ୟ ରାଜନୀତି। ପରିସ୍ଥିତି ଏପରି ହୋଇଛି ଯେ ଖୁଦ୍ ରାଜନେତା ଓ ରାଜନୈତିକ ବଳଦମାନେ ବି କେତେକ ବିଷୟରେ ରାଜନୀତି ଅଥବା ଅତ୍ୟଧିକ ରାଜନୀତି ହେଉଛି ବୋଲି ଅଭିଯୋଗ କରିବାକୁ ପଛାଉନାହାନ୍ତି। ତେଣୁ ସାଧାରଣରେ ରାଜନୀତିକୁ ଘୃଣା ଦୃଷ୍ଟିରେ ଦେଖିବା ସଙ୍ଗେ ସଙ୍ଗେ ସେଥିରୁ ଦୂରେଇ ରହିବାକୁ ଅନେକ ଉଚିତ ମନେ କରନ୍ତି। ସତରେ କ'ଣ ରାଜନୀତି ଏପରି ଏକ ବିଷୟ, ଯାହାଠାରୁ ଆମେ ଦୂରରେ ରହିବା ଉଚିତ ଅଥବା ତାହାକୁ ନିନ୍ଦା ଓ ଘୃଣା କରିବା ବାଞ୍ଛନୀୟ? ବାସ୍ତବରେ ଏହା ଠିକ୍ ନୁହେଁ। କାରଣ ରାଜନୀତି ହେଉଛି ପ୍ରତ୍ୟେକ ସମାଜରେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ପ୍ରତ୍ୟେକ ସମାଜରେ କେତେକ ରାଜନୈତିକ ସଂଗଠନ ଥିବା ଓ ସମୂହ ନିଷ୍ପତ୍ତି ଗ୍ରହଣ କରୁଥିବା ଦେଖାଯାଏ। ଆରିଷ୍ଟଟଲଙ୍କ ଭାବନାରେ ମଣିଷ କେବଳ ଏକ ସାମାଜିକ ପ୍ରାଣୀ ନୁହେଁ, ଏକ ରାଜନୈତିକ ପ୍ରାଣୀ ବି। ରାଜନୀତି ଆମକୁ ସର୍ପ କୁଣ୍ଡଳୀ ଭଳି ଘେରି ରହିଛି ବୋଲି ମହାତ୍ମା ଗାନ୍ଧୀ କହିଥିଲେ। ପରିବାର, ଉପଜାତି, ଅର୍ଥନୈତିକ ସଂଗଠନ ଭଳି ସାମାଜିକ ଅନୁଷ୍ଠାନଗୁଡ଼ିକ ଲୋକମାନଙ୍କ ଆବଶ୍ୟକତା ଓ ଅଭିଳାଷ ପୂରଣ ନିମନ୍ତେ ଉଦ୍ଭବ ହୋଇଛନ୍ତି ଏବଂ ଏହି ଅନୁଷ୍ଠାନଗୁଡ଼ିକ ଆମକୁ ଏକତ୍ର ବସବାସ କରିବା ଓ ପରସ୍ପରର ଅନୁଗ୍ରହ ସ୍ୱୀକାର କରିବା ନିମନ୍ତେ ଉପାୟ ଦର୍ଶାନ୍ତି। ଏହି ଅନୁଷ୍ଠାନମାନଙ୍କ ମଧ୍ୟରୁ ସରକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ରାଜନୀତି କେବଳ ସରକାର ମଧ୍ୟରେ ସୀମିତ ନଥିଲେ ବି ସରକାର କିପରି ଗଠିତ ହୁଏ, କିପରି କାର୍ଯ୍ୟ କରେ ଏବଂ ତାହାର କାର୍ଯ୍ୟ କିପରି ଲୋକଙ୍କ ଜୀବନକୁ ବିଭିନ୍ନ ଭାବରେ ସ୍ପର୍ଶ କରେ, ତାହା ରାଜନୀତିକୁ ବହୁଳ ଭାବେ ପ୍ରଭାବିତ କରେ। ସରକାରଙ୍କ ଶିକ୍ଷାନୀତି, ଅର୍ଥନୈତିକ ନୀତି ଓ ବୈଦେଶିକ ନୀତି ଆଦି ବିଭିନ୍ନ ସିଦ୍ଧାନ୍ତ ଓ କାର୍ଯ୍ୟକ୍ରମ ଆମକୁ ପ୍ରଭାବିତ କରେ। ଆଳୁ ପିଆଜ ଭଳି ସାଧାରଣ ମାତ୍ର ଦୈନିକ ଖାଉଟି ଦ୍ରବ୍ୟର ଅଭାବ ଅଥବା ସେସବୁ ଅତ୍ୟଧିକ ଦରବୃଦ୍ଧି ଯୋଗୁଁ ଅତୀତରେ ଅନେକ ସରକାର ଭାଙ୍ଗିଯାଇଛି। ଆଜି ଥିଲା ଏତିକି ପାଇଁ ରାଜନୀତି କ'ଣ।